କ୍ରୋଧ ଏକୁଟିଆ ଆସିଥାଏ, କିନ୍ତୁ ଆମଠାରୁ ଆମର ସବୁ ଭଲ ଗୁଣ ନେଇଯାଇଥାଏ। ସେମିତି ଧୈର୍ଯ୍ୟ ମଧ୍ୟ ଏକୁଟିଆ ଆସିଥାଏ ଏବଂ ଆମର ସବୁ ଭଲ ଗୁଣ ଆମକୁ ଦେଇଯାଇଥାଏ। ସେଥିପାଇଁ କ୍ରୋଧକୁ ତ୍ୟାଗ କରି ଧୈର୍ଯ୍ୟ ରଖିବା ଶିଖନ୍ତୁ। କେବଳ ଚିନ୍ତାଧାରାର ଫରକ ଥାଏ, ନଚେତ୍ ସମସ୍ୟା ଆମକୁ ଦୁର୍ବଳ ନୁହେଁ ମଜବୁତ ବନେଇଥାଏ। ଦୁଃଖ ଭୋଗୁଥିବା ଲୋକ ପରେ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ଲୋକ କେବେ ବି ସୁଖୀ ହୋଇପାରେ ନାହିଁ। ମନେ ରଖନ୍ତୁ, କେବଳ ବୁଝେଇବା ଦ୍ୱାରା ଯଦି ଖରାପ ଲୋକ ବୁଝିଯାଆନ୍ତେ କି ସୁଧୁରି ଯାଆନ୍ତେ, ତେବେ ବଇଁଶୀ ବଜାଇବା ବାଲା କାହ୍ନା କେବେ ବି ମହାଭାରତ ହେବାକୁ ଦେଇନଥାନ୍ତେ। ଯାହା ପାଖରେ କେହି ନାହାନ୍ତି ତା ପାଖରେ ଭଗବାନ ଅଛନ୍ତି। କେବେ ବି ନିଜକୁ ଏକେଲା ଭାବନ୍ତୁ ନାହିଁ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ମୋ ସହ ଆନନ୍ଦର ସହ